ବିଶ୍ୱରେ କରୋନା ତାଣ୍ଡବ ରଚୁଥିବା ବେଳେ ଦେଶରେ ଲକଡାଉନ ପରିସ୍ଥିତି ଉପୁଜିଛି ଏବଂ ଏହି ଲକଡାଉନ ସମୟରେ ଶ୍ରମିକ ଶ୍ରେଣୀର ଲୋକମାନେ ତାଙ୍କ ଜୀବନ ଓ ଜୀବିକା ହରାଇ ସାରିଲେଣି। ତେବେ ଏଭଳି ପରିସ୍ଥିତିରେ ନିମ୍ନ ବର୍ଗର ଲୋକମାନଙ୍କୁ ଦିଓଳି ଗଣ୍ଡେ ଖାଇବାକୁ ହେଲେ କଠୋର ପରିସ୍ଥିତି ଉପୁଜୁଛି। ତେବେ ଏହି ଲକଡାଉନ ସମୟରେ ଭୁବନେଶ୍ୱରର ତିନି ଯୁବକ ଚଲାଇଛନ୍ତି ନିଆରା ପ୍ରୟାସ। ଭୁବନେଶ୍ୱର ଅଞ୍ଚଳର ପ୍ରିୟବ୍ରତ ଦାସ, ରାଜେଶ ଜେନା, ଅଶ୍ୱିନୀ ଦାସ, ଏହି ଯୁବକମାନେ ଲକଡାଉନ ସମୟରେ ଅଭାବ ଅନାଟନ ସମୟରେ ଲୋକଙ୍କ ମୁହଁରେ ଫୁଟାଇ ପାରିଛନ୍ତି ହସ। ତେବେ ଏହି ତିନି ଯୁବକଙ୍କ ତତ୍ତ୍ୱାବଧାନରେ ସାର୍ଫ ଫାଉଣ୍ଡେସନର ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଚନ୍ଦ୍ରକାନ୍ତ, ଦିଲ୍ଲୀପ କୁମାର, ହିମାଂଶୁ ସାହୁଙ୍କ ସହଯୋଗରେ ଲୋକଙ୍କୁ ଶୁଖିଲା ଖାଦ୍ୟର ବଣ୍ଟନ କରାଯାଉଛି। ତେବେ ଏହି ମହାମାରୀ ସମୟରେ ଲୋକମାନଙ୍କୁ ମାଗଣାରେ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଏହା ଅତି ପ୍ରଶଂସନୀୟ। ତେବେ ଏହି ତିନି ଯୁବକ ଆହୁରି କହିଛନ୍ତି, ଆଗାମୀ ଦିନରେ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। ଏହି ଲକଡାଉନ ଯୋଗୁଁ ନିମ୍ନ ବର୍ଗର ଲୋକମାନେ ତାଙ୍କ ଜୀବନ ଜୀବିକା ହରାଇଛନ୍ତି। ତେବେ ଏଭଳି କଠୋର ପରିସ୍ଥିତିରେ ସମସ୍ତ ସମସ୍ତଙ୍କ ସାହାଯ୍ୟ କରିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଅଶ୍ୱିନୀ ପ୍ରିୟାଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।